ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ସରପଞ୍ଚ ବାବୁ, ଓ ସରପଞ୍ଚ ବାବୁ, କଣ ହେଲା? ନମସ୍କାର। ହଁ ନମସ୍କାର ନମସ୍କାର। ଏ ତମେ ଆମ ସରପଞ୍ଚଟି କାଇଁ ତୋର କଣ ସନ୍ଦେହ ହଉଛି ନା କଣ? ଏମିତି କଣ ପଚାରୁଛୁ? ନାଇଁ ସନ୍ଦେହ ହବା କଥା ନୁହଁ କି ରେ, ମୁଁ ପରା ଏଇ ନଈଗୁଆ ପଞ୍ଚାୟତର ମାନ୍ୟବର ସରପଞ୍ଚ। ଯଦି ସରପଞ୍ଚ ଆମ ପଞ୍ଚାୟତଟା ଚାରିଟା ଗାଁକୁ ନେଇକି ହେଇଛି ନା ନାଇଁ? ହଁ ଚାରିଟା ଗାଁକୁ ନେଇକି ହେଇଛି, ପଚାରୁଛୁ କଣ? ଆଚ୍ଛା ସେ ତିନିଟା ଗାଁ କଣ ତମର ପହିଲି ପୁଅ ଆଉ ଆମ ଗାଁଟା କଣ ତମର ସାବତ ପୁଅ? ମାନେ ବଟ୍ ହ୍ୱାଇ? କିଏ ପହିଲି ପୁଅ କିଏ ସାବତ ପୁଅ କଣ କହୁଛୁ, କିଛି ବୁଝିପାରୁନି। ବୁଝିପାରୁନ କଣ ମ, ସେ ନଈଗୁଆ ଡେରୁଣିଆ ଆଉ ଖଣ୍ଡା ସାହି କଣ ତମର ପହିଲି ପୁଅ ଆଉ ଆମ ଗାଁ ଓସ୍ତପୁରଟା କଣ ତମର ସାବତ ପୁଅ? ବଟ୍ ହ୍ୱାଇ? ଏମିତି କାହିଁ କହୁଛୁ? ଆଉ କେମିତି କହିବି, ସେ ତିନିଟା ଗାଁ ଆଲୁଅରେ ଦାଉ ଦାଉ ଆଉ ଆମ ଗାଁଟା କଣ ଅନ୍ଧାରରେ ରହୁ? ବଟ୍ ହ୍ୱାଇ? ଆରେ ତୁ ଯୋଉ ଉଜ୍ଜଳା ଯୋଜନା କଥା କହୁଛୁ? ହଁ ସେଇ ଉଜ୍ଜଳା ଯୋଜନା କଥା କହୁଛି, ଯୋଉ ଏଲଇଡି ଲାଇଟ୍ ଲାଗୁଛି ସେଇ ଯୋଜନା କଥା କହୁଛି। ହଁ ହେଲା ଯେ ତୁ କହୁଛୁ କଣ, ଆମେ ତ ଚାରିଆଡେ ହୋର୍ଡିଂ ଲଗା ହେଇଛି, ଆମେ ଦେଖୁଛୁ ସରକାର ଲେଖିଛନ୍ତି ଆଉ ରହିବନି ଅନ୍ଧାର ଭୟ, ଏବେ ଚାରିଆଡେ ହବ ଆଲୁଅମୟ। ଦେଖିଲା ବେଳକୁ ସେ ତିନିଟା ଗାଁ ଆଲୁଅମୟ, ଆମ ଗାଁଟା କାହିଁକି ଅନ୍ଧାର ଭୟ? ବଟ୍ ହ୍ୱାଇ? ତୁ ବ୍ୟସ୍ତ ହଉଛୁ କାହିଁକି, ସେ କଥା କଣ କି ଫାର୍ଷ୍ଟ ଫେଜ୍ରେ ସିଆଡ଼ୁ ସବୁ ଲାଗି ଲାଗିକି ଆସୁଛି, ତମ ଗାଁ ବି ଆଲୁଅମୟ ହବ। କାହିଁକି ଯେତିକି ଆସିଥିଲା ସେତିକି ସବୁଆଡେ ବାଣ୍ଟିକି ଲଗେଇଲେନି, ସେ ଗାଁ ଗୁଡାକ ଦେଖାଯିବ ଚକ ଚକ ଆଉ ଆମର ଏଠି ଶୁଭିବ ବିଲୁଆ ଡାକ। ବଟ୍ ହ୍ୱାଇ? ଆରେ ତୁ ମୋତେ ବଟ୍ ହ୍ୱାଇ ବଟ୍ ହ୍ୱାଇ କହିକି ବିରକ୍ତି କର ନା। ନା ମୁଁ ଆଉ ବିରକ୍ତ କରିବିନି, କିନ୍ତୁ ମୋ କହିବା କଥା ଏମିତି କାହିଁକି ହେଲା, ବଟ୍ ହ୍ୱାଇ? ଆରେ ସେଗୁଡା ପୁରା ବଡ ବଡ ଗାଁ, ସେଥିପାଇଁ ସେ ଲଗା ହେଇଛି। ସେ ଗାଁ ଭୋଟ ଗୁଡା କଣ ବଡ ବଡ ଭୋଟ ଆଉ ଆମ ଗାଁ ଭୋଟ ଗୁଡା କଣ ଛୋଟିଆ ଛୋଟିଆ ଭୋଟ? ବଟ୍ ହ୍ୱାଇ? ଆରେ ମୁଁ କଣ ସେ କଥା କହିଲି? ସେ କଥା କହିଲି ନୁହଁ, ସେ ଗାଁ ଭିତରୁ ଗୋଟେ ଗାଁ ହଉଛି ସରପଞ୍ଚର ଗାଁ ମାନେ ତୁମ ଗାଁ। ଆଚ୍ଛା ସେଇଠୁ ଆଉ ଗୋଟେ ହଉଛି ପଞ୍ଚାୟତ ଅଫିସ ମାନେ ତୁମ ଅଫିସ। ହଉ ଆଉ ଗୋଟେ ଗାଁ? ଆଉ ଗୋଟେ ଗାଁ ପୂର୍ବତନ ସରପଞ୍ଚର ଗାଁ, ସେଥିପାଇଁ ସେଠି ଆଲୁଅ ଜଳିବ, ଆମେ ସବୁ ଅନ୍ଧାରରେ ରହିବୁ, ମୋ କହିବା କଥା। ବଟ୍ ହ୍ୱାଇ? ତୁ ତ ଚକୁଳି ପିଠା ଖାଇବା ଲୋକ, ତୁ ତ ଭଲ ବିନ୍ଦ ଗଣୁଛୁ। ବିନ୍ଦ ଗଣୁଛି କଣ, ତମକୁ ଏଥର ପିଠା ଖୁଏଇବୁ। କଣ ମତେ ପିଠା ଖୁଏଇବୁ? ହଁ ତମକୁ ନବୀନ ବାବୁ ପିଠା ଖୁଏଇବି। କଣ ନବୀନ ବାବୁଙ୍କ ପିଠା କଣ କହୁଛୁ? ଆଉ ତମେ ଜାଣିନ କି କଣ, ଯୋଉ ହିତାଧିକାରୀ ମାନଙ୍କ ପାଇଁ ଯୋଉ ଜନକଲ୍ୟାଣ ଯୋଜନା ଆସୁଛି, ତାକୁ ଯୋଗ୍ୟ ବ୍ୟକ୍ତି ମାନେ ପାଉଛନ୍ତି କି ନାହିଁ, ସେଗୁଡା ସବୁ ପିଠାରେ ପଡିବ। ପିଠାରେ ପଡିବ? ସେ ନଡ଼ିଆ ନା ଗୁଡ଼ା ଯେ ପିଠାରେ ପଡିବ? ହଁ ଆମ ଗାଁ ଆମ ବିକାଶ ଯୋଜନାରେ କେତେ ନଡ଼ିଆ କେତେ ଗୁଡ଼ ପକଉଛ ଆଉ କେତେ ନଡ଼ିଆ କେତେ ଗୁଡ଼ ଖାଉଛ, ସେସବୁ ଜାଣିବା ପାଇଁ ନବୀନ ବାବୁ ପିଠା ତିଆରି କରୁଛନ୍ତି। ଭାଇ ଦେଖୁନୁ କହିଲାଣି ନବୀନ ବାବୁ ପିଠା କରୁଛନ୍ତି। ଆଉ ନବୀନ ବାବୁ ଏମିତି ପିଠା କରିଛନ୍ତି, ପ୍ରତି ମାସର 15 ତାରିଖରୁ 20 ତାରିଖ ଭିତରେ ପ୍ରତି ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ଶିବିର ହବ, ବ୍ଲକ ସ୍ତରରେ ପର୍ଯ୍ୟବେକ୍ଷକ ମାନେ ପିଠାର ଫୁଲ ତଦାରଖ କରିବେ। ଆଚ୍ଛା ଆଚ୍ଛା, କଣ ସବୁ ତଦାରଖ କରିବେ? ତଦାରଖ କରିବେ ତମେ ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କୁ ଠିକ ଭାବରେ ସହାୟତା ଦଉଛ କି ନାହିଁ, ଏଲଇଡି ଲାଇଟ୍ ଠିକ ଭାବରେ ବଣ୍ଟନ କରୁଛ କି ନାହିଁ, ମଧୁବାବୁ ପେନ୍ସନ ଯୋଜନା, କଳାକାର ଭତ୍ତା, ସବୁ ସରକାରୀ ଯୋଜନାର ଟିକିନିକି ତଦାରଖ ହବ। ମାଇଲାରେ ମଣିଷତ୍ର ହଇରାଣ ହେଇଯିବ। ଶୁଣ, ଯାହା ଯାହା ଏପଟ ସେପଟ କରିଛ କି କରିବାକୁ ଚାହୁଁଛ, ସେଗୁଡା ସବୁ ସୁଧାରି ନିଅ। ସୁଧାରି ନେଲେ କଣ ହବ? ସୁଧାରି ନେଲେ ପ୍ରତି ବ୍ଲକର ଶ୍ରେଷ୍ଠ ପଞ୍ଚାୟତକୁ ଚିହ୍ନଟ କରାଯାଇକି ପ୍ରତି ମାସ 5 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ଯାହା ହଉ ତୋ ପାଖରୁ ମୁଁ ବହୁତ କଥା ଜାଣିଲି ଆଉ। ହଁ ଭୋଟ ପୂର୍ବରୁ ଆରମ୍ଭ ହେଇଛି ଏ ପିଠା ଯୋଜନା, ଏଥର ସେଇ ଯୋଜନାରେ ଯୋଡି ହେଇଯିବେ ତୃଣମୂଳ ସ୍ତର ଭୋଟର। ବଟ ହ୍ୱାଏ କହିକିରି ଆମେ ଦାବି ଜଣେଇବୁ ଆମର, ତାପରେ କି ପରିସ୍ଥିତି ହବ ତମେ ଦବ ତା ଉତ୍ତର। ସବୁ ଶୁଣୁଥିଲି ହେଲେ ଏତେ ଆଇଡିଆ ନଥିଲା ମୋର। ଆଇଡିଆ କେମିତି ଆସିବ, ଦେଖିଲେ ସିନା ହବ ଖବର ଆଉ ରଖିଲେ ସିନା ହବ ନଜର।